ଏବେ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। କାହା ଘୋଡ଼ା କେଉଁ ଘାଟରେ ପାଣି ପିଉଛି, ଜାଣିବା କଷ୍ଟକର ହୋଇପଡ଼ିଲାଣି। କାଲି ଯିଏ ବିଜେଡି ବିରୁଦ୍ଧରେ ରଣହୁଙ୍କାର ଦେଇ କଡ଼ା ଭାଷାରେ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରୁଥିଲା, ଆଜି ସେ ମୁଖ୍ୟମନ୍ତ୍ରୀଙ୍କୁ ମହାନାୟକ କହିଲେଣି। ଏଇଭଳି ବିଜେଡିର କିଛି ଚର୍ଚ୍ଚିତ ଚେହେରା, ଯେଉଁମାନେ କାଲି ବିଜେପିକୁ ଦିନ ରାତି ଶୋଧୁଥିଲେ, ସେମାନେ ମଧ୍ୟ ମୋଦିଙ୍କୁ ଆଜି ଭଗବାନ ମାନିଲେଣି। ବେଙ୍ଗ କହେ ବେଙ୍ଗୁଲି ଲୋ, ପୃଥ୍ୱୀ କ୍ଷଣ କ୍ଷଣକେ ଆନ। ଦୀର୍ଘ 10 ବର୍ଷ କାଳ ବିଜେପିର ଜଣେ ଟାଣୁଆ ନେତ୍ରୀ ଓ ମୁଖପାତ୍ର ଥିବା ଲେଖାଶ୍ରୀ ଆଜି ବିଜେପି ଛାଡ଼ି ବିଜେଡିରେ ମିଶିଥିବାର ଖବର ସାରା ରାଜ୍ୟବାସୀଙ୍କୁ ରାଜନୀତିର ଅନ୍ୟ ଏକ ଦିଗ ସହ ପରିଚିତ କରାଇଛି। ଶଙ୍ଖ ଭବନରେ ଏକ ମିଶ୍ରଣ ପର୍ବରେ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ଲେଖାଶ୍ରୀ ବିଜେଡିରେ ଯୋଗଦେଲେ ବୋଲି ଘୋଷଣା କରିଥିଲେ। ନିଜର 10 ବର୍ଷର ତ୍ୟାଗ ଓ ପରିଶ୍ରମ ପରେ ମଧ୍ୟ ବିଜେପି ତାଙ୍କର ଲକ୍ଷ୍ୟ ପୂରଣ ଦିଗରେ କୌଣସି ସାହାଯ୍ୟ କରିପାରିଲାନି ବୋଲି ସେ କ୍ଷୋଭର ସହ କହିଛନ୍ତି। କାର୍ଯ୍ୟ କରିବାର, ଆଗକୁ ବଢ଼ିବାର କୌଣସି ସୁଯୋଗ ବିଜେପି ତାଙ୍କୁ ଦେବାକୁ ଅସମର୍ଥ ହେଲା ବୋଲି ସେ ଅଭିଯୋଗ କରିଥିଲେ। ରାଜ୍ୟର ବିକାଶ ପୁରୁଷ ନବୀନଙ୍କ ଚିନ୍ତାଧାରା ଓ ବିଜେଡିର ମହିଳା ସଶକ୍ତିକରଣ ଯୋଜନା ତାଙ୍କୁ ଆକର୍ଷିତ କରିଛି ଓ ନବୀନ ପଟ୍ଟନାୟକ ରାଜ୍ୟର ଅସ୍ମିତା ପାଇଁ ଯେଉଁ ସବୁ କାର୍ଯ୍ୟ କରୁଛନ୍ତି, ସେଥିରେ ସେ ଗୁଣ୍ଡିଚି ମୂଷାଟିଏ ପରି ସାମିଲ ହେବାକୁ ଚାହାନ୍ତି ବୋଲି ଲେଖାଶ୍ରୀ କହିଛନ୍ତି। ତେବେ ବିଜେଡି ମଧ୍ୟରେ ଲେଖାଶ୍ରୀ କେମିତି ଓ କେଉଁଭଳି ନିଜ ପାଇଁ ସୁରକ୍ଷିତ ଆସନଟେ ସଂରକ୍ଷିତ କରିପାରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଈଶ୍ୱର ଟିଭି।